প্রিয় দর্শক বন্ধুগণ নমস্কার, গুড মর্নিং। আসি যাইଅଛି ନୂତନ ଅପଡେଟ୍ ନେଇ। ଆଜି 30 ସେପ୍ଟେମ୍ବର ମଙ୍ଗଳବାର ଓଡ଼ିଶାର ପାଗ ପରିବର୍ତ୍ତନ ଘଟୁଅଛି। ଆଜି ମଙ୍ଗଳବାର 5ଟି ଜିଲ୍ଲାରେ ପ୍ରବଳ ବର୍ଷା, 15ଟି ଜିଲ୍ଲାରେ ସାମାନ୍ୟ ବର୍ଷା ଏବଂ 10ଟି ଜିଲ୍ଲାରେ ପାଗ ଶୁଖିଲା ରହିବ। ଭୁଲସେ ଗୋଟେ ଦୁଇ ସ୍ଥାନରେ ବର୍ଷା ହୋଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ପାଗ ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବା ଫଲୋ କରିନାହାନ୍ତି ତେବେ ଫଲୋ ଏବଂ ସବସ୍କ୍ରାଇବ୍ କରି ବେଲ୍ଟିକୁ ଅନ୍ କରି ଆମ ସାଙ୍ଗକୁ ରୁହନ୍ତୁ ଏବଂ ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆସନ୍ତୁ ଏବେ ଜାଣିବା 5ଟି ଜିଲ୍ଲାରେ ପ୍ରବଳ ବର୍ଷା ସହ ବିଷୟରେ ଜାଣିବା। ଜିଲ୍ଲା ଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ। ପ୍ରବଳ ବର୍ଷା ହେବ, ବର୍ଷା ସହ ପବନ ବହିବ। ପବନର ବେଗ 30ରୁ 40 କିଲୋମିଟର ମଧ୍ୟରେ ରହିବ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। 15 ଜିଲ୍ଲାରେ ସାମାନ୍ୟ ବର୍ଷା। ଜିଲ୍ଲା ଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ମୟୂରଭଞ୍ଜ ଏବଂ କେନ୍ଦୁଝର। ଜିଲ୍ଲାରେ ପାଗ ଶୁଖିଲା ରହିବ, ଆକାଶ ମେଘାଚ୍ଛନ୍ନ ରହିବ। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ବହିବ। ପବନର ବେଗ ଘଣ୍ଟା ପ୍ରତି ରହିବ 30ରୁ 40 କିଲୋମିଟର ମଧ୍ୟରେ। ବର୍ଷାର ପରିମାଣ ରହିବ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ମଧ୍ୟରେ। ଏବେ ଜାଣିବା ପଶ୍ଚିମ ଓଡ଼ିଶା ଓ ଉତ୍ତର ଓଡ଼ିଶାର କେତୋଟି ଜିଲ୍ଲା ଗୁଡ଼ିକର ନାମ: ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼। ଜିଲ୍ଲାର ପାଗ ଶୁଖିଲା ରହିବ। ଗୋଟେ ଦୁଇ ସ୍ଥାନରେ ମେଘୁଆ ପାଗ ରହିବ। ଗୋଟେ ଦୁଇ ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ, ନ ହୋଇପାରେ, କିଛି ଚାନ୍ସ ନାହିଁ। ଆଣ୍ଡାମାନ ନିକଟରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଉତ୍ତର ପଶ୍ଚିମ ହୋଇ ପଶ୍ଚିମ ପଟେ ଗତି କରୁଅଛି। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ଘୂର୍ଣ୍ଣିବଳୟଟି ସିଧା ପ୍ରଭାବ ବାଂଲାଦେଶ ଏବଂ ପଶ୍ଚିମ ବାଂଲାରେ ଅଧିକ ବର୍ଷା ହେବ ବୋଲି ଆଶଙ୍କା କରାଯାଇଅଛି। ଲାଇକ୍, କମେଣ୍ଟ, ସେୟାର ଏବଂ ଫଲୋ କରି ସମସ୍ତଙ୍କୁ ଦେଖିବାର ସୁଯୋଗ କରିଦିଅନ୍ତୁ। ଧନ୍ୟବାଦ।